ସମୟ ବଦଳିବା ପାଇଁ ବିଳମ୍ବ ହୁଏ ନାହିଁ। ମଣିଷର ଭାଗ୍ୟ ନିର୍ଦ୍ଧାରଣ କରେ ତାର ସମୟ। ସମୟ ଅନୁଯାୟୀ ମଣିଷର ଗ୍ରହ ଚକ୍ରରେ ପରିବର୍ତ୍ତନ ଆସିଥାଏ। ଗ୍ରହ ନକ୍ଷତ୍ରରେ ପରିବର୍ତ୍ତନ ନେଇ ମଣିଷର ଭାଗ୍ୟ ବଦଳିଥାଏ। ବର୍ତ୍ତମାନ ଠାରୁ ତିନୋଟି ରାଶିର ଭଲ ସମୟ ଆସିବାକୁ ଯାଉଛି। ଏହି ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଏହା ସହ ଜୀବନସାଥୀ ସହ ପ୍ରେମ ସମ୍ପର୍କ ଦୃଢ଼ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣ କରିଥିବା କାର୍ଯ୍ୟ ପାଇଁ ପ୍ରଶଂସା ପାଇବେ। ପ୍ରେମ ସମ୍ବନ୍ଧରେ ପ୍ରେମଭାବ ବଢ଼ିବ। କିନ୍ତୁ ଏହି ତିନୋଟି ରାଶିଙ୍କ ଗ୍ରହରେ ଶନିଙ୍କ ଚଳନ ଭଲ ନଥିବା ଯୋଗୁଁ ପ୍ରେମ ବ୍ୟାପାରରେ ଭାବିଚିନ୍ତି ପଦକ୍ଷେପ ନେବାକୁ ହେବ। ଏହି ତିନୋଟି ରାଶି ହେଲେ ବୃଷ, ତୁଳା ଏବଂ ମୀନ ରାଶି। ଅଚାନକ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ କୌଣସି ଏକ ବଡ଼ ଖୁସି ଖବର ମିଳିବାର ଅଛି। ପାଠପଢ଼ାରେ ବିଦ୍ୟାର୍ଥୀଙ୍କ ସଫଳତା ହାସଲ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଅତି ଉତ୍ତମ ରହିବ। ଏହି ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କର ଯଦି କୌଣସି ଇଚ୍ଛା ପୂରଣ ନ ହୋଇ ରହିଯାଇଛି ତାହେଲେ ଚଳିତ ବର୍ଷ ସେହି ଇଚ୍ଛା ନିଶ୍ଚୟ ପୂରଣ ହେବ। ଏହି ତିନୋଟି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ମହାକାଳଙ୍କ ବିଶେଷ କୃପା ରହିବ। ଆପଣଙ୍କ ରାଶି ଯଦି ଏହି ତିନୋଟି ରାଶି ମଧ୍ୟରୁ ଗୋଟିଏ ହୋଇଥାଏ ତାହେଲେ ଆପଣ ବହୁତ ଭାଗ୍ୟଶାଳୀ। ଆପଣଙ୍କୁ ବହୁତ ଶୀଘ୍ର ଭଲ ଖବର ମିଳିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚିବ, ଯାହାଫଳରେ ଆପଣମାନେ